ଶ୍ରୀମନ୍ଦିର ତ ସମ୍ପୂର୍ଣ୍ଣ ଗହଳି ଚହଳି, ଆପଣ ଇଏ ପୁରା ଦୃଶ୍ୟ ଦେଖୁଛନ୍ତି। ଇଏ ଆଜିର ଦୃଶ୍ୟ ନୁହଁ କି ଇଏ ଗତକାଲିର ଦୃଶ୍ୟ ନଥିଲା, ଇଏ ବର୍ଷ ତମାମ ଏ ଗହଳି ଚହଳି ଶ୍ରୀମନ୍ଦିରରେ ଲାଗି ରହିଥାଏ। ଏବଂ କେତେବେଳେ ଦ୍ୱାର ଫିଟିବ ମହାପ୍ରଭୁଙ୍କର ସେ ପ୍ରଥମ ନୀତି ମଙ୍ଗଳ ଆଳତୀକୁ ଟିକେ ସମସ୍ତେ ରତ୍ନ ସିଂହାସନରେ ଦର୍ଶନ କରିବେ, ତାକୁ ସମସ୍ତେ ଭକ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଥାନ୍ତି। ପାଖାପାଖି ବିଳମ୍ବିତ ରାତିରୁ ମଧ୍ୟ ଲମ୍ବା ଲାଇନ୍ ଲାଗିଥାଏ, ଏବଂ ଆମେ ମଧ୍ୟ ବାରମ୍ବାର ଦେଖେଇଛୁ କିଭଳି ଭାବରେ ଦୂର ଦୂରାନ୍ତରୁ ଭକ୍ତ ଶ୍ରଦ୍ଧାଳୁମାନେ ଆସିଥାନ୍ତି, ଅପେକ୍ଷା କରିଥାନ୍ତି ସେ ଅସ୍ଥାୟୀ ବ୍ୟାରିକେଡ଼୍ରେ। କେତେବେଳେ ଭିତରଛ ମହାପାତ୍ର ଆସିବେ, ସିଂହଦ୍ୱାର ଫିଟାନୀତି ସମ୍ପନ୍ନ ହେବ, ଏବଂ ତା ପରେ ପରେ ଭକ୍ତର ମନ ତ ବ୍ୟାକୁଳ ହୋଇଥାଏ, କାରଣ ଅପେକ୍ଷା ରହିଥାଏ ଭିତରଛ ମହାପାତ୍ରଙ୍କର ଆଗମନକୁ। ଭିତରଛ ମହାପାତ୍ର ଆସିବା କ୍ଷଣି ହିଁ ସିଂହଦ୍ୱାର ଫିଟାନୀତି ସମ୍ପନ୍ନ ହୋଇଥାଏ, ଏବଂ ତତ୍ପରେ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଛଡ଼ାଯାଇଥାଏ। ସେହି ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ସେହି ମୁହୂର୍ତ୍ତ ଶେଷ ହୋଇଯାଇଛି, ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ଯେହେତୁ ପହିଲି ଭୋଗର ନୀତି ଚାଲିଛି, ମା' ଯଶୋଦାଙ୍କ ହାତରୁ କାଳିଆ ଠାକୁର ଗ୍ରହଣ କରିଛନ୍ତି ଖାଦ୍ୟ, ନିଶ୍ଚିତ ଇଏ ମା' ପୁଅର ଗୋଟେ ଅନାବିଳ ସମ୍ପର୍କକୁ ମଧ୍ୟ ଦିଗ୍ଦର୍ଶନ ଦେଉଛି। ଆପଣ ପୁରା ଦୃଶ୍ୟ ଦେଖୁଛନ୍ତି, ଯେହେତୁ ପବିତ୍ର ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ମହାପ୍ରଭୁଙ୍କଠାରେ ପହିଲି ଭୋଗ ଲାଗୁ କରାଯାଇଥାଏ। କାଉ କା ନ ରାବିବା ପୂର୍ବରୁ ମହାପ୍ରଭୁଙ୍କଠାରେ ଏହି ପହିଲି ଭୋଗ ଲାଗି କରାଯାଇଥାଏ। ସେଥିପାଇଁ ଯେଉଁ ସୁଆର ସେବାୟତମାନେ ରହିଛନ୍ତି, ସୁଆର ମହାସୁଆର ସେବାୟତମାନେ ରହିଛନ୍ତି, ସେମାନେ ଅତି ଶୀଘ୍ର ସେମାନଙ୍କର କାମ ଛିଣ୍ଡେଇଥାନ୍ତି, ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ କରିଥାନ୍ତି, 28 ପ୍ରକାର ପିଠାପଣା ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ କରିଥାନ୍ତି। ଏବଂ ଯେଉଁ କଥା ମଧ୍ୟ ଆମେ ଶୁଣୁଥିଲୁ, ଯଦି କାଉ କା ରାବିଦେବ ତା ପୂର୍ବରୁ ଯଦି ପ୍ରସ୍ତୁତ ହୋଇନଥିବ ମହାପ୍ରଭୁଙ୍କ ପାଇଁ ଯେଉଁ 28 ପ୍ରକାର ପିଠା ପହିଲି ଭୋଗ, ନିଶ୍ଚିତ ଭାବରେ ତାହା ମାରା ହୋଇଥାଏ। ସେଥିପାଇଁ ସମସ୍ତେ ସମର୍ପଣ ମନୋଭାବରେ ମହାପ୍ରଭୁଙ୍କ ପାଇଁ ଏ ମାସେ ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏ ତମାମ ଏକ ମାସ କାଳ ମହାପ୍ରଭୁଙ୍କଠାରେ ଅତି ନିଷ୍ଠାର ସହିତ ଭୋରୁ ଭୋରୁ ଆମେ କହିପାରିବା କାଉ କା ନ ରାବିବା ପୂର୍ବରୁ ମହାପ୍ରଭୁଙ୍କଠାରେ ପହିଲି ଭୋଗ ଅର୍ପଣ କରାଯାଇଥାଏ। ନିଶ୍ଚିତ ଇଏ ଅନନ୍ୟ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି, ସିଂହଦ୍ୱାର ଗୁମୁଟ ଦେଇ 22 ପାହାଚ ଦେଇକରି କେତେ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନେ ଯାଉଛନ୍ତି, ଏବଂ ଯେଉଁ ଅପେକ୍ଷା ରହିଥିଲା ସେ ଅପେକ୍ଷାର ମଧ୍ୟ 3:11 ଅନ୍ତ ଘଟିଛି, କାରଣ 3:11 ହିଁ ଦ୍ୱାର ଫିଟିଛି। ଆମ ସହିତ ମଧ୍ୟ ଆହୁରି କିଛି ଭକ୍ତ ଯୋଡ଼ିଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ମାଉସି ଆପଣ ଓଡ଼ିଆ ହିନ୍ଦୀ ସମସ୍ତେ ହେଁ ଆପ୍ ହଁ କାହା ସେ ଆଏ ହେଁ ବେଙ୍ଗଲ ସେ ଆୟ ହେଁ ଇତନି ଠଣ୍ଡ ହୋ ରହା ହେ ଲେକିନ ଆପ୍ ଆଏ ହେଁ ମହାପ୍ରଭୁ ଜୀ କେ ପାସ ଦର୍ଶନ ହୋ ଗିଆ ନା ଦର୍ଶନ କରନେ ଜା ରହେ ହେଁ କତେ ଜ୍ୟାଦା ଜା ହେ ये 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 इससे पहले आप आ चुके हैं मंदिर? नहीं, ये पहली बार आए हैं? पंचम बार आए। पंचम बार आए, कैसा लगता है, अनुभूति कैसा रहा है महाप्रभु जी का दर्शन करके बाद? अच्छा लगेगा निश्चित। ये प्रतिक्रिया सुनुले जमी पूर्व सूचना दूसरी राज्य तथा राज्य बाहर ଅନେକ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନେ ଆସିଥାନ୍ତି ମହାପ୍ରଭୁଙ୍କର ଟିକେ ଦର୍ଶନ କରିବାକୁ, ସାନ୍ନିଧ୍ୟ ନେବାକୁ, ଏବଂ ଯେତେବେଳେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିଥାନ୍ତି ସେତେବେଳେ ସେମାନେ କୃତାର୍ଥ ହୋଇଥାନ୍ତି, କାରଣ ସେ ମନରେ ତ ଗୋଟିଏ ଆଶା ରହିଯାଇଥାଏ, ମନରେ ଗୋଟିଏ ଇଚ୍ଛା ରହିଥାଏ ମହାପ୍ରଭୁଙ୍କର ଆମେ କେମିତି ଟିକେ ଦର୍ଶନ କରିବୁ, ଜଗର ଆଖି ସହିତ ଆମ ଆଖି କେମିତି ମିଶିବ। ନିଶ୍ଚିତ ସେଥିପାଇଁ ତ ଭକ୍ତର ମନ ସଦାବେଳେ ବ୍ୟାକୁଳ ହୋଇଥାଏ, ସେଥିପାଇଁ ଏ ଚାରିଧାମ ଭିତରୁ ଶ୍ରୀକ୍ଷେତ୍ର ଧାମରେ ସମସ୍ତଙ୍କର ପାଦ ପଡ଼ିଥାଏ।